ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଆଜି ଜାଣିଥିବେ, ହାଇକୋର୍ଟର ଶୁଣାଣି ଥିଲା। ତ ସେଇ ଶୁଣାଣିରେ କ'ଣ କ'ଣ ଡିସ୍କସନ୍ ହେଲା ଜୁନିୟର ଟିଚର ସିଲେକ୍ସନ୍ ପାଇଁ, ତ ଆସନ୍ତୁ ସେଇ ଅପଡ଼େଟ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲା ହେଇଛି। ଜିଲ୍ଲା ୱାରୀ ମେରିଟ୍ ଲିଷ୍ଟ ପ୍ରକାଶିତ ହୋଇଛି ବୋଲି ସରକାର ଜଣାଇଛନ୍ତି। ପୂର୍ବ ପ୍ରକାଶିତ ଲିଷ୍ଟ ରିଜେକ୍ଟ ହେବ କି? ନେକ୍ସଟ ହିୟରିଂ ଅଛି ଜାନୁଆରୀ 30ରେ। ତ ଫାଷ୍ଟ କହି ରଖିବି, ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲା ରୁଜୁ ହୋଇଛି ହାଇକୋର୍ଟଙ୍କ ଦ୍ୱାରା। ତ ଆଜିର ହାଇକୋର୍ଟଙ୍କ ଶୁଣାଣିରେ ସରକାର ତାଙ୍କର ଜବାବ ରଖିଛନ୍ତି କି ସେ ଜିଲ୍ଲାୱାରୀ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ପ୍ରକାଶ କରିଛନ୍ତି, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବାହାର କରିଛନ୍ତି। ତ ଆଜିର ହାଇକୋର୍ଟର ଶୁଣାଣିରେ ରୁଜୁ ହୋଇଛି କି ଠିକ୍ ପ୍ରୋସେସ୍ରେ, ଠିକ୍ ୱେରେ ହୋଇନାହିଁ। ତେଣୁ ବହୁତ ପିଲା ବଳି ପଡ଼ିଛନ୍ତି, ମେରିଟ୍ ଲିଷ୍ଟରୁ ବଳି ପଡ଼ିଛନ୍ତି। District wise merit list publish ହେଇଛି। ଆଗରୁ ଆମେ ଯାହା କହିଥିଲୁ, ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ୱାଇଜ୍, ସେହିପରି ହିଁ ଆପଣଙ୍କର ମେରିଟ୍ ଲିଷ୍ଟଟି ପ୍ରକାଶିତ ହୋଇଛି। ପୂର୍ବରୁ ପ୍ରକାଶିତ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟି ପ୍ରତ୍ୟାହାର ହେବ କି? ଏବେ ସମସ୍ତଙ୍କ ମାଇଣ୍ଡରେ ପ୍ରଶ୍ନ ଉଠୁଛି, କାରଣ ଅଲରେଡ଼ି ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ପଚାରୁଛନ୍ତି କି ଆପଣ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ବାହାର କରିଥିଲେ, ସେଟା ରିଜେକ୍ଟ କରିସାରିଛନ୍ତି ତ? ତ ଏଇଟା ଆମର ଯେଉଁ ଆପଣମାନେ ଡିଭି କରିକି ଆସିଲେ ଆପଣଙ୍କ ମେରିଟ୍ ଲିଷ୍ଟ ଅନୁସାରେ, ତ ସେଇଟା ରିଜେକ୍ଟ ହେଇଯିବ କି? ଯଦି ରିଜେକ୍ଟ ହେଉଛି, ତ ପୁଣି କେବେ ବାହାରିବ ଆଉ ପୁଣି କେବେ ପବ୍ଲିଶ ହେଉଛି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ? ପୁଣି କେତେ ପିଲାଙ୍କୁ ଏଡ଼୍ ହେବ? ଏକ୍ସଟ୍ରା ପିଲା ଏଡ଼୍ ହେବେ କି? ସମସ୍ତଙ୍କ ମାଇଣ୍ଡରେ ପୁଣି ଆସୁଥିବ। ଏଇ ଯେଉଁ ଜାନୁଆରୀ 30ରେ ଆମର ପୁଣି ଗୋଟେ ନେକ୍ସଟ ହିୟରିଂ ଅଛି, ତ ଯେଉଁଥିରେ ଜଣାପଡ଼ିବ କି ପୂର୍ବ ପ୍ରକାଶିତ ଲିଷ୍ଟ ପ୍ରତ୍ୟାହାର ହୋଇଛି କି ନାହିଁ, କିପରି ସିଲେକ୍ସନ୍ ପ୍ରୋସିଡ୍ୟୁର ଆପଣଙ୍କର ରହିବ। ପୂର୍ବରୁ ପ୍ରକାଶିତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଯେଉଁଠାରେ ଆପଣ ଆପଣଙ୍କର ଡିଭି କରିକି ଆସିଲେ, ସେଟା ପ୍ରତ୍ୟାହାର ହେବ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ପୁନଶ୍ଚ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ, ତ ସେଥିରେ ମେ ବି ଅଧିକ ପିଲାଙ୍କୁ ଏଡ଼୍ କରିପାରନ୍ତି। ଏଠି ମନରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଅଲରେଡ଼ି, ଯେଉଁମାନଙ୍କର ନାଁ ଆସି ସାରିଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ, ସେମାନେ ପୁଣି ରହିଯିବେ କି ଆଉ ଅଲଗା ପିଲା ଏଡ଼୍ ହେବେ କି? ଯଦି ବି ଯେଉଁମାନଙ୍କର ଏବେ ଡିଭି କରିକି ଆସିଥିଲେ ରେଫରେନ୍ସ ଡିଷ୍ଟ୍ରିକ୍ଟରେ, ତ ପୁଣି ତାଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ କି? ସମସ୍ତେ ଏବେ ଦ୍ୱନ୍ଦ୍ୱରେ। ଯଦି ପୁନଶ୍ଚ ନୂତନ ମେରିଟ୍ ଲିଷ୍ଟଟି ପ୍ରକାଶ ପାଉଛି, ତେବେ ପ୍ରକୃତ ମେରିଟ୍ ଲିଷ୍ଟରୁ କିଛି ପିଲା ବା ଆଶାୟୀ ବାଦ ପଡ଼ିଯିବେ ନାହିଁ ତ? ଯଦି ଏପରି ହୁଏ, ତେବେ ପୁଣି କ'ଣ ସମସ୍ତଙ୍କର ଡିଭି ହେବ ନା ସମସ୍ତେ କ'ଣ ଏଲୋକେଟ୍ ଡିଷ୍ଟ୍ରିକ୍ଟରେ ପାଇବେ ନା ଡିଷ୍ଟ୍ରିକ୍ଟ ପୁଣି ଚେଞ୍ଜ ହେବ? ଯଦି ନୂତନ ଡ୍ରାଫ୍ଟ ଲିଷ୍ଟ ବାହାରେ, ଆଉ ଅଧିକ ଆଶାୟୀଙ୍କର ଲିଷ୍ଟ ଆସିବ କି ନା ଯେତିକି ଆଶାୟୀଙ୍କର ଡିଭି ହୋଇଛି ସେତିକି, ନା ସେତିକି 18,700 ସମଥିଙ୍ଗଙ୍କର ଆସିବ ନା ଆଉ କିଛି ଏଡ଼୍ ହେବ? ସମସ୍ତେ ଏଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ପୁଣି ଜାନୁଆରୀ 30ରେ ଆପଣଙ୍କର ହାଇକୋର୍ଟଙ୍କ ଶୁଣାଣି ଅଛି, ଅପେକ୍ଷା କରନ୍ତୁ। ଏବେ ଯାହା ଲାଗୁଛି, ଆପଣଙ୍କର ଏଇ ଡ୍ରାଫ୍ଟ ଲିଷ୍ଟଟି ରିଜେକ୍ଟ ହେବ, ପୁଣି ଆଉ ଗୋଟେ ନୂଆ ଲିଷ୍ଟ ଆସିବ। ତ ସେଥିରେ ମେ ବି ଅଧିକ ପିଲା ଏଡ଼୍ ହେଇପାରନ୍ତି, ମେ ବି ନୁହଁ। ଯେଉଁମାନେ ବି ହେଇଛନ୍ତି, ସେମାନଙ୍କର ପୁଣି କ'ଣ ହେବ? ସେମାନେ ପୁଣି ଡ୍ରାଫ୍ଟ ଲିଷ୍ଟରେ ଆସିବେ କି ନାହିଁ? ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ପାଇବେ କି ନାହିଁ ନା ପୁଣି ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବ? ଏସବୁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଅପେକ୍ଷା କରନ୍ତୁ, ନେକ୍ସଟ ପୁଣି ଜାନୁଆରୀ 30ରେ ଆପଣଙ୍କର ନେକ୍ସଟ ହିୟରିଂ ଅଛି। ମାନ୍ୟବର ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରନ୍ତୁ। Thank you.